ଆପଣ ମାସକ ଭିତରେ ଦେଖନ୍ତୁ ତିନିଟା ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି, ଯେଉଁଟା ଅନେକ ଦୁଇଟା ନିଜେ ଗୃହମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ, ଆଉ ଗୋଟେ ନବ ଦାସଙ୍କ କଥା ସେଟା ସମସ୍ତେ ଜାଣନ୍ତୁ। ଗୋଟେ ୱାର୍ଲଡ କପ୍ ହକି ଚାଲିଥିଲା ବେଳେ ଗୋଟେ କ୍ରିକେଟ୍ ପ୍ଲେୟାର ଲେଡ଼ିଜ୍ ତାର ମର୍ଡ଼ର ହେଲା, ତାର କ'ଣ ଘଟଣା ହେଲା ଏପର୍ଯ୍ୟନ୍ତ କେହି ଜାଣିନାହାନ୍ତି। ସରକାର ପୁରା ଚପେଇ ଦେଲେ, ଆମେ ଯାହା ଖବର ପାଉଛୁ ତାଙ୍କୁ ଅଳ୍ପ କିଛି ପଇସା ଦେଇକି କେସ୍ଟିକୁ ଚପେଇ ଦିଆଗଲା। ଦ୍ୱିତୀୟ ଘଟଣାଟି ହେଲା ଏଇ ହକି ୱାର୍ଲଡ କପ୍ ଏଇ ଜାନୁଆରୀ ଭିତରେ ଗୋଟେ ଅସ୍ତରଙ୍ଗ ବ୍ଲକରେ ଗୋଟେ ମାଇନର ଝିଅ, ଗୋଟେ ନାବାଳିକ ଝିଅ, ଗୋଟେ ମାନେ ଦୃଷ୍ଟିହୀନ ଝିଅ ଆଉ ମାନେ ହରିଜନ ଝିଅ, ଯାହାକୁ ମନ୍ତ୍ରୀଙ୍କ ଲୋକମାନେ ରେପ୍ କଲେ, ଆଉ ସବୁଠୁ ଦୁଃଖର ବିଷୟ ହେଲା ତାକୁ ଭିଡ଼ିଓ ବି ବନାଗଲା। ଆଉ ଯେଉଁମାନେ ଭିଡ଼ିଓ ବନେଇଲେ ସେମାନେ ମନ୍ତ୍ରୀଙ୍କ ସହିତ ଆଜିକା ଡେଟ୍ରେ ପୁରା ଆପଣମାନଙ୍କ ସହିତ ପାଖରେ ଫଟୋ ଗୁଡ଼ା ଦେଖାଉଛୁ ପୁରା ଓପନ୍ଲି, ସେମାନେ ମିଡ଼ିଆର ମାନେ ବିଜେଡ଼ିର ମାନେ ହେଲା କର୍ମୀ। ଦୁଃଖର ବିଷୟ ହେଲା ମନ୍ତ୍ରୀଙ୍କ ବ୍ଲକ ସେଇଟା, ତାଙ୍କର ଯିବା ଆସିବା ରାସ୍ତା ସେଇଟା, ଦିନେ ବି ସେ ଝିଅ ଘରକୁ ଗଲେ ନାହିଁ, ତାର ଦୁଃଖ ସୁଖ ବୁଝିଲେ ନାହିଁ। ଆଉ ଆପଣମାନେ ଆଇନ ଶୃଙ୍ଖଳା ପରିସ୍ଥିତି କଥା ମନ୍ତ୍ରୀ ଯେଉଁ ବିଭିନ୍ନ ଗଣମାଧ୍ୟମକୁ କେତେବେଳେ ପୋଲିସକୁ ଦୋଷ ଦେଉଛନ୍ତି, କେତେବେଳେ ଓକିଲଙ୍କୁ ଦୋଷ ଦେଉଛନ୍ତି, ସେ ନିଜେ ଜାଣିନାହାନ୍ତି ତାଙ୍କ ବ୍ଲକରେ କ'ଣ ଘଟଣା ଘଟୁଛି। କାକଟପୁର କଥା ଆପଣ କହିଲେ, କାକଟପୁର ଗୋଟେ ଥାନା, ଗୋଟେ ସେଇଟା ଗୋଟେ ମାନେ ଗୋଟେ ଦୁର୍ନୀତିର କଥା କହିଛନ୍ତି କାକଟପୁର ବ୍ଲକର। ନବ ଦାସଙ୍କ ଘଟଣାରେ ଏହା କହିବି, ନବ ଦାସଙ୍କ ଘଟଣାରେ ଏହା କହିବି, ଯେହେତୁ ଏଇଟା ଗୃହ ବିଭାଗ କଥା, ଆପଣମାନେ ଦେଖୁଥିବେ ଯେଉଁ ଇସିଜି ରିପୋର୍ଟରେ ସେଠି ତ ଡେଥ୍ ଡିକ୍ଲାର ହେଲା, କିନ୍ତୁ ଦେଖିଲା ବେଳକୁ ଏଠି ଅଛି ତାଙ୍କ ଅଯଥାରେ ଏୟାରଲିଫ୍ଟ କାଢ଼ି ଏଠି ଗୋଟେ ସରକାର ଗୋଟେ ପ୍ରସନ୍ ଚଲେଇଲେ। ତା ଛଡ଼ା ଗୃହ ବିଭାଗ କଥା କହିବୁ, ଯେଉଁ ଏଫ୍ଆଇଆର୍ ଦିଆଗଲା, ଏଫ୍ଆଇଆର୍ ଦିଆଗଲା ଭିତରେ ଏ ଯେଉଁ ସୁପ୍ରିମକୋର୍ଟଙ୍କ ଗାଇଡ଼ଲାଇନ୍ ଅଛି, ଯେଉଁ ମାନେ ଯେଉଁଟା ରୁଲ୍ ଅଛି, ସାଙ୍ଗେ ସାଙ୍ଗେ 48 ଘଣ୍ଟା ଭିତରେ ଆମର ଏଫ୍ଆଇଆର୍ଟା ଅନ୍ଲାଇନ୍ରେ ଶୋ କରିବା ଦରକାର, କିନ୍ତୁ ଦେଖିଲା ବେଳକୁ 48 ଘଣ୍ଟା କ'ଣ କାଲି ପର୍ଯ୍ୟନ୍ତ ବି ଅନ୍ଲାଇନ୍ରେ ଶୋ କରିନଥିଲା। ଆପଣମାନେ ଜାଣିପାରୁଥିବେ ଏଥିରେ ଗୃହ ବିଭାଗ କେଉଁ ଦିଗରେ କାମ କରୁଛି, ଆଉ ଏ ଗୃହ ବିଭାଗ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଭାଗ, ଓଡ଼ିଶାର ଜନସ୍ୱାର୍ଥଙ୍କର ଉପରେ ଏଇଟା ନିର୍ଭର କରୁଛି। ଗୃହମନ୍ତ୍ରୀ ନିଜେ ମାନେ ଯେକୌଣସି କାର୍ଯ୍ୟକ୍ରମ ହେଉ ଖାଲି ଯାଇକି ପହଞ୍ଚିବା, କିନ୍ତୁ ଗୃହ ବିଭାଗର କୌଣସି ଦାୟିତ୍ୱ ନେଉନାହାନ୍ତି ତେବେ ପୁରା ଜଣାପଡ଼ୁଛି। ଆମେ କ୍ଲିଅରଲି ଡିମାଣ୍ଡ କରୁଛୁ, ଦାବି କରୁଛୁ, କାରଣ ଏଭଳି ମନ୍ତ୍ରୀ ଯେ ଗୋଟେ ନବ ଦାସଙ୍କ ଘଟଣାକୁ ଦାୟିତ୍ୱ ଦେଲେ ନାହିଁ କି ତାଙ୍କୁ ଦେଖିବାକୁ ମିଳିଲା ନାହିଁ। ତା ନାଁ ହେଲା ଶିବ ମଲ୍ଲିକ ଆଜ୍ଞା, ସେ ସୋସିଆଲ ମିଡ଼ିଆରେ ତାଙ୍କର ଅପରେଟ୍ କରନ୍ତି, ତାଙ୍କର ଏଠି ଫଟୋ ଆମ ପାଖରେ ଅଛି, ଆପଣ ପାଖକୁ ଆମେ ଆଜି ପୁରା ଡିଟେଲ୍ସ ଫଟୋ ଆପଣ ପାଖକୁ ପଠେଇଦେବୁ। ଆମେ ଦାବି କରୁଛୁ ଯଦି ତାଙ୍କୁ ତୁରନ୍ତ କରାଯାଏ, ଆଗାମୀ ଦିନରେ ଶାନ୍ତିରେ ବସିବେ ନାହିଁ, ଗୃହମନ୍ତ୍ରୀକି ଅସ୍ତ୍ର କାକଟପୁରରେ ପ୍ରତ୍ୟେକ ଜାଗାରେ ତାଙ୍କୁ ବିରୋଧ କରାଯିବ। ଦରକାର ପଡ଼ିଲେ ଆଗାମୀ ଦିନରେ ଯୁବ ସମାଜ ଆଉ କଂଗ୍ରେସ ଦଳ କ'ଣ ପଦକ୍ଷେପ ନେବେ ଆଗାମୀ ଦିନରେ ଆପଣମାନଙ୍କୁ ଆମେ ଜଣାଇଦେବୁ।